ପ୍ରିୟ ଶ୍ରୋତା ବନ୍ଧୁ, ନ୍ୟୁଜ୍ ନଲେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣଙ୍କ ପାଇଁ ଆଜିର ବିଷୟଟି ରହିଛି ଗୋଲମରିଚର ଔଷଧୀୟ ଗୁଣ। ବିଷୟଟି ପୁଣି ଥରେ, ଗୋଲମରିଚର ଔଷଧୀୟ ଗୁଣ। ଆସନ୍ତୁ ଜାଣିବା ଗୋଲମରିଚ ଆମକୁ କ'ଣ ଉପକାର କରିଥାଏ। ଭାରତୀୟ ରୋଷେଇଶାଳରେ ଗୋଲମରିଚର ଉପଯୋଗିତା ପ୍ରାୟ ଅଧିକାଂଶ ବ୍ୟଞ୍ଜନରେ ହୋଇଥାଏ। ବିଶେଷଜ୍ଞଙ୍କ ମତରେ ଦିନର ଆରମ୍ଭ ଗୋଲମରିଚର ଚାରେ କରିବା ଖୁବ୍ ଉପକାରୀ। ଏହା ହଜମ କ୍ଷମତା ବଢ଼ାଇବା ସହ ମେଦ ନିୟନ୍ତ୍ରଣ କରିବାରେ ଖୁବ୍ ସହାୟକ ହୋଇଥାଏ। ଆୟୁର୍ବେଦ ବିଶେଷଜ୍ଞ ଅନୁଷ୍କା ଜୈନଙ୍କ ମତରେ ସକାଳୁ ଉଠି ନଖ ଉଷୁମ ପାଣିରେ ଅଧ ଚାମଚ ଗୋଲମରିଚ ଗୁଣ୍ଡ ଖାଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ଗୋଲମରିଚ ଶରୀରକୁ ବିଭିନ୍ନ ସଂକ୍ରମଣରୁ ରକ୍ଷା କରିବା ସହ ବାତ, ପିତ୍ତ ଓ କଫର ପ୍ରଭାବକୁ ମଧ୍ୟ କମ୍ କରେ। ଯେକୌଣସି ବ୍ୟଞ୍ଜନରେ ଅଳ୍ପ ଗୋଲମରିଚ ବ୍ୟବହାର କଲେ ଏହା ଖାଦ୍ୟକୁ ସୁସ୍ୱାଦୁ କରିବା ସହ ଶରୀର ପାଇଁ ହିତକାରୀ। ଭାରତୀୟଙ୍କ ନିକଟରୁ ଗୋଲମରିଚର ଉପଯୋଗିତା ତଥା ଏହାର ଉପକାରିତା ଶିଖି ଏବେ ଇଟାଲୀ ଓ ଜର୍ମାନରେ ମଧ୍ୟ ଗୋଲମରିଚ ଗୁଣ୍ଡ ବ୍ୟବହୃତ ହେଉଛି। ଇଟାଲୀର ଲୋକପ୍ରିୟ ପିଜା ଖାଦ୍ୟରେ ଗୋଲମରିଚ ଏକ ମୁଖ୍ୟ ଅଂଶବିଶେଷ ହୋଇଛି କହିଲେ ଚଳେ। 2000 ବର୍ଷ ପୂର୍ବରୁ ଭାରତରେ ଗୋଲମରିଚର ବ୍ୟବହାର ହୋଇଆସୁଅଛି। ଆସନ୍ତୁ ଜାଣିବା ଗୋଲମରିଚ ଆମ ଶରୀରରେ ବିଶେଷ ଭାବରେ କ'ଣ ଉପକାର କରିଥାଏ। ପ୍ରଚୁର ପରିମାଣରେ ପୋଷକ ତତ୍ତ୍ୱ ଭରପୁର ଗୋଲମରିଚ ନିୟମିତ ସେବନ କଲେ ଏହା ହଜମ କ୍ଷମତା ବୃଦ୍ଧି କରାଇଥାଏ। ପ୍ରତ୍ୟହ ଏହାର ଗୁଣ୍ଡ ଖାଇଲେ କର୍କଟ ହେବାର ଆଶଙ୍କା ଯଥେଷ୍ଟ କମ୍ ହୋଇଥାଏ। ରକ୍ତଚାପ ନିୟନ୍ତ୍ରଣ କରୁଥିବା ଗୋଲମରିଚ କାଶରୁ ମଧ୍ୟ ରକ୍ଷା କରେ। ଏକ ଗବେଷଣାରୁ ଜଣାପଡ଼ିଛି ଯେ ପାର୍କିନସନ୍ ରୋଗୀଙ୍କ ନିମନ୍ତେ ଗୋଲମରିଚ ଏକ ମହୌଷଧି। ଏଣୁ ସେମାନଙ୍କୁ ନିୟମିତ ଅଳ୍ପ ପରିମାଣରେ ଗୋଲମରିଚ ଖାଇବାକୁ ଦେବା ଭଲ। ଧୂମପାନ ଅଭ୍ୟାସରୁ ବର୍ତ୍ତିବାକୁ ଚାହୁଁଥିଲେ ଗୋଲମରିଚ ଗୁଣ୍ଡ ପ୍ରତ୍ୟହ ସେବନ କରନ୍ତୁ। ଫରକ ଅଳ୍ପ ଦିନରେ ଜାଣିପାରିବେ। ଧନ୍ୟବାଦ।